ନବବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ହାଟବାଦଡ଼ା ଅଞ୍ଚଳରେ। ସୂଚନା ଅନୁଯାୟୀ ହାଟବାଦଡ଼ା ଅଞ୍ଚଳର କାର୍ଗିଲ ଛକରେ ଥିବା ନିଜ ଘରୁ ଉକ୍ତ ମହିଳାଙ୍କୁ ଶାଢ଼ୀରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ଗୋବିନ୍ଦ କାରୁଆଙ୍କ ସ୍ତ୍ରୀ ଶିବାନୀ କାରୁଆ। ତେବେ ବର୍ଷେ ତଳେ ତାଙ୍କ ବିବାହ ହୋଇଥିଲା ବେଳେ ଗୋଟିଏ ମାସର ଶିଶୁ ଥିବା ଜଣାପଡ଼ିଛି। ପରିବାର ଲୋକେ ଏନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ହାଟବାଦଡ଼ା ଫାଣ୍ଡିରେ ସୂଚନା ଦେଇଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶିବାନୀଙ୍କ ମୃତ ଶରୀରକୁ ଉଦ୍ଧାର କରି ମୃତ ମହିଳାଙ୍କ ବାପା ଓ ମାଆଙ୍କ ବୟାନ ରେକର୍ଡ କରିଥିଲେ। ତେବେ ମୃତଙ୍କ ବାପା ମା ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିଲା ବେଳେ ଅଧିକ ତଦନ୍ତ ଜାରି ରଖିଛି।